ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ରହିଛି ମାଛ ଧରିବା ଉପରେ। ଆପଣମାନେ ମାଛ ଧରିବାକୁ ଭଲ ପାଆନ୍ତି ନା ନାହିଁ? ମାଛ ଧରିବାର ଗୋଟେ ଅଲଗା ମଜା ଥାଏ। ଠିକ୍ ଅଛି, ଏବେ ଚାଲନ୍ତୁ ମାଛ ଧରିବା। ମାଛ ଧରିବା ପାଇଁ ମୁଁ ଏହି ଜାଲଟିକୁ ଅନଲାଇନ୍ରୁ ମଗାଇଥିଲି। ଏଥିରେ ମାଛ ଧରିବା ବହୁତ ସହଜ। ଏହି ଜାଲଟି ଦେଖିବାକୁ ଠିକ୍ ଛତା ପରି। ଏଥିରେ 8ଟି ହୋଲ୍ ଅଛି, ତଳେ ବି ଗୋଟେ 9ଟି ହୋଲ୍। ତଳଟା ବନ୍ଦ କରିବାକୁ ପଡ଼େ ଯେତେବେଳେ ମାଛ ଧରିଲା ସମୟରେ। ମାଛକୁ ଧରିବା ପୂର୍ବରୁ ସେମାନଙ୍କୁ କିଛି ଖାଦ୍ୟ ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଘରୁ କିଛି ପଖାଳ ଭାତ ଆଉ ବାକି ଘରେ ଥିବା ଅଟାକୁ ନେଇକି ଆସିଛି। ଏହାକୁ ଭଲ ଭାବରେ ଚକଡ଼ି ଦେବା। ଏବେ ମୁଁ ଏହି ଜାଲର ତଳ ପାଖ ମୁଣ୍ଡିକୁ ଭଲ ଭାବରେ ବାନ୍ଧି ଦେଉଛି। ତାପରେ ଚକଟା ହେଇଥିବା ଅଟାକୁ ମୁଁ ଆ ଭିତରେ ରଖିଦେବି। ଏହାପରେ ଜାଲଟିକୁ ପୋଖରୀ ଭିତରେ ପକାଇବା। ଏହି ଅମ୍ବ୍ରେଲା ଫିସିଂ ନେଟ୍ରେ ମାଛ ଧରିବା ତ ବହୁତ ସହଜ, କିନ୍ତୁ ଦେଖିବା ମୋ ଜାଲରେ ମାଛ ପଡ଼ୁଛି କି ନାହିଁ। ଜାଲଟି ଅଧାରୁ ଖସିଗଲା, ତାକୁ ଆଉ ଥରେ ଦୂରକୁ ଟିକେ ପକାଇବାକୁ ପଡ଼ିବ। ଏବେ ମୋ ଜାଲଟି ଭଲ ଭାବରେ ପଡ଼ି ସାରିଛି। ଘଣ୍ଟେ ଖଣ୍ଡେ ଅପେକ୍ଷା କରିବା। 1-2 ଘଣ୍ଟା ପରେ ପୁଣି ଆସି ମୁଁ ଦେଖିବି। ଏବେ ତ ଘଣ୍ଟାଏ ପରେ ହେଇଗଲାଣି। ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ, କ'ଣ ବାହାରୁଛି। ଆରେ ପଡ଼ିଛନ୍ତି। ତେଲପିଆ କଉଗୁଡ଼ା ସବୁ ପଡ଼ିଛନ୍ତି, ମିଶିକି ଅଛନ୍ତି, ସାନ ବଡ଼ ସବୁ ବହୁତ ସାରା ମାଛ ପଡ଼ିଛନ୍ତି।
ଜାଲଟିରେ ମାଛ ଧରିବା ବହୁତ ସହଜ, ବହୁତ ଭଲ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ବହୁତ ବଢ଼ିଆ ମାଛ ପଡ଼ିଛନ୍ତି, ବହୁତ ସହଜରେ ଇଜିଲି ଆପଣମାନେ ମାଛ ଧରିପାରିବେ। ମୋତେ ତ ଭଲ ଲାଗିଲା। ହଉ ଠିକ୍ ଅଛି, ନେକ୍ସଟ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।